ତତେ ଖୋଜୁଛି ତୁ କୁଆଡ଼େ ଗଲୁ ତୁ ଫେରିଆ ମୁଁ ଏଇଠି ଚାହିଁଛି। ଛୋଟ ପିଲାଟି ଚାହାଣି ତାର ଅପେକ୍ଷା ଖୋଜିଲା ଖୋଜିଲା ଚାହାଣି କହୁଛି କାହାକୁ ସେ ଅନେଇଛି ସେଇ ତା ମାଆକୁ ହିଁ ଖୋଜୁଛି ମାସେ ହେଲାଣି ମା ଘରୁ ଯାଇଛି ଯେ ଯାଇଛି। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଅନ୍ତର୍ଗତ ଆମ୍ବଗଳି ଗାଁରେ ଏହି ଘଟଣାଟି ଏବେ ଆଖପାଖ ଅଞ୍ଚଳରେ ଚର୍ଚ୍ଚାର ବିଷୟ। ପୋଲିସ ଉପରୁ ପରିବାର ଲୋକଙ୍କ ଭରସା ଭାଙ୍ଗିବାକୁ ବସିଥିବା ବେଳେ ଗଣମାଧ୍ୟମର ସାହାଯ୍ୟ ଲୋଡ଼ିଛନ୍ତି। ମାସେ ଦୁଇ ଦିନ ହୋଇଯିବ ମାନେ 16 ତାରିଖରୁ ନିଖୋଜ ଅଛନ୍ତି। ନାଇଁ କାହା ସାଙ୍ଗରେ ସେ ଗପେ ଫୋନ୍ର ସେ ମୁଁ ଭାବୁଛି ଡାଉଟ୍ କରୁଛି ଯେ କାହା ସାଙ୍ଗରେ ଗପେ ସେ ପଳେଇଯାଇଛି। ଆଉ ଥାନାର ମୁଁ ଯାଇକି ଫାଣ୍ଡିରେ କହିଥିଲି ମାନେ କଲ୍ ରିପୋର୍ଟଟା ଟିକେ କାଢ଼ନ୍ତୁ ସେ ଶୁଣୁନାହାନ୍ତି ଫାଣ୍ଡିବାଲା ବି କିଛି ଶୁଣୁନାହାନ୍ତି। 3 ବର୍ଷର ଶିଶୁପୁତ୍ରକୁ ଛାଡ଼ି ଘରୁ କୁଆଡ଼େ ଯାଇଛି ମା, ମାସେ ଟପିଲାଣି ଖବର ନାହିଁ। ଶ୍ୱଶୁର ଥାନାରେ ବହୁ ନିଖୋଜ ନେଇ ଏତଲା ଦେଇଛନ୍ତି। ଏପଟେ ଘରକୁ ଫେରିବା ପରେ ସ୍ୱାମୀ କମଳ କିଶୋର ପଣ୍ଡା ମଧ୍ୟ ବନ୍ଧୁ ବାନ୍ଧବରେ ସ୍ତ୍ରୀକୁ ଖୋଜି ନିରାଶ, ଥାନାକୁ ଦୌଡ଼ି ଦୌଡ଼ି ନୟାନ୍ତ। ଏପଟେ ଛୋଟ ପୁଅଟି ମମି ମମି କହି କାନ୍ଦୁଛି, ପିଲାକୁ କୋଳରେ ଧରି ଆସି ଥାନାରେ ଗୁହାରି ବି କରିଛନ୍ତି କମଳ। ତେବେ ତାଙ୍କ କଥା କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ସ୍ୱାମୀ। ତାଙ୍କ ସନ୍ଦେହ, ଫୋନ୍ରେ କାହା ସଙ୍ଗେ ଗପୁଥିବା ତାଙ୍କ ସ୍ତ୍ରୀ ତାଙ୍କ ସହ ଚାଲିଯାଇଥାଇପାରେ। ମୁଁ ଏମିତି ବହୁତ ଦୂରାସ୍ତ ହେଲିଣି, ସେଥିପାଇଁ ମିଡ଼ିଆରେ ମୁଁ ଆଶ୍ରୟ ନେଲି। ଆଉ ସେ ଯେଉଁଠି ଥାଉ ଶୀଘ୍ର ଘରକୁ ପଳେଇ ଆସୁ, ପିଲାଟା ବହୁତ କାନ୍ଦୁଛି। ଆଉ ମୁଁ ବହୁତ ଘୁରାଘୁରି କରି ବହୁତ ଆଡ଼େ ଖୋଜାଖୋଲି କଲିଣି, ଆଉ ସିଏ କିନ୍ତୁ କାହା ସାଙ୍ଗରେ ସଦାବେଳେ ଫୋନ୍ର ଗପେ ସମସ୍ତେ କହୁଛନ୍ତି, ମୁଁ ଘରେ ରୁହେନି, ମୁଁ କାମରେ ପଳେଇ ଯାଏ। ଏତେ ସବୁ କଥା ବୁଝିପାରୁନି କୁନି ପିଲାଟି, ନିରୀହ ଆଖିକୁ ନିରୀହ ଉଠ, ବହୁତ କିଛି କହିବାକୁ ଚାହୁଁଛି ହେଲେ କିଛି କହିପାରୁନି। ସେ ଆଖିରେ ଖୋଜୁଛି ତା ମାଆକୁ, ଝୁରି ହେଉଛି ମମତାକୁ। ତାର ବା ଦୋଷ କ'ଣ, ମା କୁଆଡ଼େ ଯାଇଛି ତାକୁ କାହିଁ ନେଲାନି, ଏମିତି ଅନେକ ଅସୁମାରୀ ପ୍ରଶ୍ନ ନେଇ ପିଲାଟି ଖୋଜୁଛି ତା ମାଆକୁ, ଆଉ ଗେଟ୍ ପାଖରେ ଚାହିଁ ରହିଛି ମା କେବେ ଫେରିବ। ବାଲେଶ୍ୱରରୁ ସର୍ବେଶ୍ୱର ନାଥଙ୍କ ରିପୋର୍ଟ, ପ୍ରମୟ ନ୍ୟୁଜ୍ 7.com।